ओम नमः भगवते श्री पुरुषोत्तमाय बागार्थं विव संप्रुक्तो बागार्थं प्रतिपत्तये जगतः पितरो वंदे पार्वती परमेश्वरो। दिव्य आत्मन दिव्य वाणी ये दिव्य अगणा को स्वागत जनेला बेले हुए तो जीवन दर्शन कथा आम आपण मानक जनाऊ थाए आउ से जीवन दर्शन भितर अनेक गुड़िए जिनस जहाँ आम सहित अंगांगी भाव जड़ित आउ से जिनस भितर गोटे शब्द सदा सर्वदा आम मन भितर अच्छी आम समस्ते जाणीचे चिन्हीचे खाली बतईदेवार मार्ग से हूँ धर्म। धर्म कौन धर्म किपरि आ धर्म कहीं रक्षा करा जाए सतरे कौन धर्म रक्षा नहले आमर किसी क्षति हुए ये सब कथार समाधान करने को गला बेले आज हुए तो आम आलोचना करवा धर्म। साधारणत भाव धर्मर संज्ञा को निरूपण करने को गला बेले धारयती इति धर्म बोलिकी कहुए आज जो सनातन धर्म ये हूँ सर्वपुरातन आ बाकी जहाँ ये सब हुए तो संप्रदायर मतवाद हो पारे किंतु ये सनातन हूँ प्रकृत धर्म आउ ये सनातन धर्मर ये जो संज्ञा धारयती इति धर्म ये तद व्यतीत आम ओडिया कविकूल गोटे सुंदर कथा कहती धर्म एक पोत गढ़ी विहि तरवा कोई संसार बारिधि संसार रूपक बारिधि कहले समुद्र संसार रूपक समुद्र को पारिहबापी हुए तो धर्म गोटे डंगा सदृश आई डंगे बसिले आपण ये संसार समुद्र पारिहे पारे तेणु यही चिंता करतु ये धर्मर गुरुत्व आपण जीवन के तेणु से ही धर्म को बुझेवाक गला बेले से धर्म रक्षार परिणति बा से धर्म रक्षा करने को हेले कष्ट स्वीकार करने को पड़े ना अति सहजरे ताहा ही जाए ये सबको जदि अनुमेय करती ये सबको जदि विचार भितर को नियंती तेबे ये धर्म रक्षा करवा बड़ कष्टकर व्यापार धर्म सेमितिका साधारण जिनस नुहे तेणु से ये धर्म रक्षा को नहीं गोटे छोटिया कहानी जड़े राजा जहाँ ना हूँ कीर्ति स्वरूप राजा ना कीर्ति स्वरूप ये कीर्ति स्वरूप जड़े धार्मिक राजा प्रजावत्सल राजा सदा बेले प्रजाकर मंगल विधान करवा प्रजा मानक जो राजार प्राण कांदु थाए प्रजा मानक हित सदा सर्वदा चिंता करुवा भाई राजा होती ये कीर्ति स्वरूप यहाँ राज्य सदा सर्वदा जहाँ भी किसी कार्य करा जाओ ताहा प्रजा मंगल पाई हो यही चिंता चेतना सब बेले राजा मन भितर थाए आउ जो राजकर्मचारी माने भी थांती से मानंकु राजांकर कड़ा निर्देश जेपरी कौनसी प्रजा क्षति न पड़ू कौनसी प्रजार किसी हानि न हो यही सब चिंताधारा भितर राजांकर राज्य शासन प्रजा माने राजा को भी भल पाती आउ राजा भी प्रजा को भारी भल पाती यही भाव थरे एक प्रस्ताव को नहीं राज्यर विकास निम्ते वाणिज्य ये गोटे महत्वपूर्ण कार्य जदि व्यवसाय वाणिज्य ठीक भाव चले तबे राज्यर विकास हम देशर विकास हम सामग्रिक भाव विश्वर भी विकास हम तेणु यही चिंता को नहीं ये वाणिज्यिक विकास वणिज्य बेपार करने राजा कौन कले ना हाट बसइले ठाए ठाए सबू जगार हाट बसला गोटे नुहे पाखपाख उपातर जो जहाँ फसल आमदानी उत्पादन हुए से फसल गुड़ी नहींक्र रजा ताको बिक्री करने गोटे पेंठस्थल तैयारी कले जार ना है हाट आउे हाटर जी जहाँ बाड़ी जमी पनीपरिया हूँ जहाँ किसी द्रव्य बिक्री करार हूँ जी जो कला शिखी सबू कला को नहीं कहीं किसी बिकवाक आसती एतद व्यतीत ये प्रजापालक रजा कीर्ति स्वरूप गोटे नियम प्रणयन करते नियम कौन ना हाट को हाटुआ आसबे हाट को बिक्री करने हुए तो चाषी कूल आसबे व्यवसायी कूल आसबे समस्ते आसबे हाटर किणाबिका हम किणाबिका सरीगला जदि कौन व्यवसाय किसी जिनस बलीगला जहाँ किसी जिनस जेकोसी व्यवसाय बलीगला किए हूत बिक्री अल्प बढ़ी किए हूत बिक्री करनेक बढ़ जा कह तो जमा बिक्री होनी ये जिनस गुड़िक बलका रजा निर्देश देखो राजकोष को अर्थ दि जाए राजकोष रु अर्थ दि जाए
ଏଗୁଡ଼ିକ ରାଜା କିଣି ନେଇଯିବେ। ଏହି ପ୍ରଥା ଯେତେବେଳେ ଲାଗୁ କରିଦିଆଗଲା ବ୍ୟବସାୟୀମାନଙ୍କ ଭିତରେ ଚାଷୀକୁଳମାନଙ୍କ ଭିତରେ ସମସ୍ତଙ୍କ ଭିତରେ ଗୋଟେ ଆନନ୍ଦ ଖେଳିଲା। ଯାହା ହଉ ପ୍ରଜାବତ୍ସଳ ରଜା ନିଶ୍ଚିତ ଭାବରେ ଯାହା କରିଛନ୍ତି ଆମ ପାଇଁ ଭଲ କରିଛନ୍ତି। ଏତେ ଦୂରରୁ ଜିନିଷ ବୋହିକରି ନେଇକି ଯାଇଥିବୁ ଯଦି ବିକ୍ରିବଟା ନହେଲା ତେବେ ରଜା ତାକୁ କିଣିନେବେ ଆଉ ଉଚିତ ମୂଲ୍ୟ ଦେଇ ରଜା କିଣିନେବେ। ସେମିତି ନୁହେଁ ଯେ ରଜା ତାକୁ ଶସ୍ତାରେ କିଣି ନେଇଯିବେ ବୋଲି, ଉଚିତ ମୂଲ୍ୟ ଦେଇ କିଣିନେବେ। ତେଣୁ ଏଇଭଳି ଭାବରେ ସୁରୁଖୁରୁରେ ବହୁତ ଦିନିଆ ବ୍ୟବସାୟ ବାଣିଜ୍ୟ ଚାଲିଲା। ଆଉ ଏ ବ୍ୟବସାୟ ବାଣିଜ୍ୟ ଚାଲିଲା ଭିତରେ ସମସ୍ତ ବ୍ୟବସାୟୀମାନେ ହୁଏତ ରଜାଙ୍କର ଭୂୟସୀ ପ୍ରଶଂସା କଲେ। ଖାଲି ବ୍ୟବସାୟୀ କଲେନି, ଯେଉଁ ପ୍ରଜାକୁଳ ଥିଲେ ସେମାନେ ମଧ୍ୟ ରଜାଙ୍କୁ ଅନେକ ଆଶୀର୍ବାଦ କଲେ। ଯାହା ହଉ ଭଲ ରଜା ଆମ ରାଜ୍ୟରେ ଶାସନ କରୁଛନ୍ତି, କୀର୍ତ୍ତି ସ୍ୱରୂପଙ୍କ ଭଳି ରାଜା ହୁଏତ ମିଳିବା କଷ୍ଟ। ତେଣୁ ଏହିଭଳି ଭାବରେ ସମସ୍ତଙ୍କର ପ୍ରଶଂସା ଭାଜନର ପାତ୍ର ହେଲେ ରାଜା। ଦିନେ ହଠାତ୍ ରଜାଙ୍କର ରାଜବାଟୀ ପାଖରେ ଥିବା ଯେଉଁ ବଡ଼ ହାଟ, ସେଇ ବଡ଼ ହାଟରେ ଗୋଟେ ମୂର୍ତ୍ତି କାରିଗର ଆସିଲା। ଆଉ ସେ ଯେଉଁ ମୂର୍ତ୍ତି କାରିଗରଟି ଆସିଲା ସେ ଏମିତି ସେମିତି ମୂର୍ତ୍ତି କରିନଥିଲା, ଗୋଟିଏ ମୂର୍ତ୍ତି ବନେଇଥିଲା। ସୂର୍ଯ୍ୟ ଉଦୟ ହୋଇଥିଲେ ହାଟ ଆରମ୍ଭ ହୋଇଥିଲା, ସୂର୍ଯ୍ୟ ଅସ୍ତ ହେଲେ ହାଟ ସରିବାକୁ ବସିଲା। ହେଲେ ମୂର୍ତ୍ତିକାର ପାଖରୁ ସେ ମୂର୍ତ୍ତିଟି ଆଉ କେହି ନେଲେନି। ମୂର୍ତ୍ତିକାର ସେମିତି ଆରମ୍ଭରୁ ଆଣିଥିବା ମୂର୍ତ୍ତିଟିକୁ ସଜାଇକି ଯେମିତି ରଖିଥିଲା ସେମିତି ତା ମୂର୍ତ୍ତି ଥୁଆ ହୋଇଥିଲା। ଆଉ ସେଇ ଥୁଆ ହୋଇଥିବା ମୂର୍ତ୍ତିଟିକୁ ଚାହିଁ ମୂର୍ତ୍ତିକାର ମନେ ମନେ ଚିନ୍ତା କରୁଥିଲା ଆଉ ଟିକେ ଟିକେ ହସୁଥିଲା ବି। କହିଲା, ଭଲ କଥା, ଯଦି କହିଥାନ୍ତି ଯେ ଇଏ ମୂର୍ତ୍ତିଟି ନେଲେ ଧନ ବଢ଼ିବ, ଘରେ ଆପଣଙ୍କର ଲକ୍ଷ୍ମୀ ବିରାଜମାନ କରିବେ, ତେବେ ହୁଏତ ଲୋକ ଆକୁ କିଣି ନେଇଯାଇଥାନ୍ତେ। କିନ୍ତୁ ମୁଁ ତ ଓଲଟା କଥା କହିଛି, ଆଉ ଓଲଟା କଥା ବି କହିନି, ଯାହା କହିଛି ସଠିକ୍ କଥା କହିଛି। ମୋ ମନକୁ ଯାହା ଆସିଲା ମୋ ମୂର୍ତ୍ତି ଗଢ଼ିଲା ବେଳେ ହୁଏତ ଏଇ କଥା ଚିନ୍ତା କରିଥିଲି ଯେ ଏଇ ମୂର୍ତ୍ତି ଯିଏ ନେବ ତା ପାଖରେ ଧନ ବଢ଼ିବନି, ବରଂ ଧନ କମିବ ବା ଧନ କ୍ଷୟ ହେବ। ତେଣୁ ଏଇ ଚିନ୍ତା ଚେତନା ଭିତରେ ମୂର୍ତ୍ତିକାର ଥିଲାବେଳେ ହୁଏତ ରାଜଦରବାରର ଲୋକମାନେ ବି ଆସି ପହଞ୍ଚିଲେ। କାହିଁକିନା ନିୟମ ଥିଲା, ପ୍ରଥମରୁ ମୁଁ ଆପଣମାନଙ୍କୁ ସୂଚିତ କରିଛି ଯେ ରଜା କହିଛନ୍ତି ହାଟରେ କିଣାବିକା ସରିଯିବ, ଯାହା ଦ୍ରବ୍ୟ ବଳିବ ତାକୁ ରଜା କିଣିନେବେ। ତେଣୁ ଏଇଭଳି ଭାବରେ ଯେତେବେଳେ ରାଜଦରବାରର ଲୋକମାନେ ଆସି ପହଞ୍ଚିଲେ, ମୂର୍ତ୍ତିକାର ପାଖରେ ଦେଖିଲେ ମୂର୍ତ୍ତିଟି ତା'ର ବିକ୍ରି ହୋଇନି, ଧରିକିରି ବସିଛି। ପଚାରିଲେ, ଯଥାଚିତ ଭାବରେ ମୂର୍ତ୍ତିକାର କହିଲା, ଆଜ୍ଞା ମୋ ମୂର୍ତ୍ତିଟି ଗଢ଼ିଛି, ହୁଏତ ମୋ ମୂର୍ତ୍ତିର ମୂଲ୍ୟ ମୁଁ ରଖିଛି 1,00,000 ଟଙ୍କା। 1,00,000 ଟଙ୍କା, କିନ୍ତୁ କଥା ହେଉଛି ଇଏ ମୂର୍ତ୍ତିଟି ନେବେ ଯେ, ଆଉ ଇଏ ମୂର୍ତ୍ତିଟି ନେଲା ପରେ ଆପଣଙ୍କର ଯାହା ଧନ ସମ୍ପତ୍ତି ଥିବ ସବୁ କ୍ଷୟ ଯିବ, କାହିଁକିନା ଇଏ ମୂର୍ତ୍ତି ହେଉଛି ଦାରିଦ୍ରତାର ପ୍ରତୀକ। ତେଣୁ ୟାକୁ ଧ୍ୟାନରେ ରଖି ଯଦି ମୂର୍ତ୍ତିଟି କିଣିବେ କିଣନ୍ତୁ, ଯଦି ନ କିଣିବେ ମୋର ମଧ୍ୟ ମନ ଦୁଃଖ ନାହିଁ। ଯେତେବେଳେ ଏକଥା କହିଦେଇଛି କାରିଗର, ରାଜକର୍ମଚାରୀମାନେ ଯେଉଁମାନେ କିଣିବାକୁ ଆସିଥିଲେ ତାଙ୍କ ମୁଣ୍ଡ ବି ବୁଲେଇଲା। କହିଲେ, ଯଦି ରଜାଙ୍କ ଘରକୁ ଏ ମୂର୍ତ୍ତି କିଣିକିରି ନେବୁ, ଆଉ ରଜାଙ୍କର ଯଦି କ୍ଷୟ ହୁଏ, ରଜାଙ୍କ ଭଣ୍ଡାର ଯଦି କ୍ଷୟ ଯାଏ, ରଜାଙ୍କୁ ଯଦି ଦାରିଦ୍ରତା ଗ୍ରାସ କରେ, ତେବେ ଇଏ ମୂର୍ତ୍ତି କିଣିବାର କ'ଣ ମୂଲ୍ୟ ରହିବ? ଆମ ରଜା ଯଦି ଦରିଦ୍ର ହୋଇଯିବେ, ଇଏ ପ୍ରଜାପାଳକ ରଜା କୀର୍ତ୍ତି ସ୍ୱରୂପଙ୍କ ଭଳି ରଜା ଯଦି ତାଙ୍କ କୀର୍ତ୍ତିରେ କଳଙ୍କ ଲାଗିବ, ତେବେ ମୂର୍ତ୍ତିଟା କାହିଁକି କିଣିବୁ? ଏଇ ଚିନ୍ତା କରୁଥିଲା ବେଳେ ପୁଣି ଚିନ୍ତା କଲେ, କହିଲେ ଯାହା ବି ହେଲେ ରଜାଙ୍କୁ ଜଣେଇବାକୁ ପଡ଼ିବ, କାହିଁକିନା ରଜାଙ୍କର କଠୋର ନିର୍ଦ୍ଦେଶ। କେହି ଜଣେ ବି ହେଲେ ବେପାରୀ, କେହି ଜଣେ ବି ହେଲେ ବ୍ୟବସାୟୀ, ଯେମିତି ତାଙ୍କର ମୂଲ୍ୟ ନ ପାଇ ଫେରି ନ ଯାଆନ୍ତୁ। ତେଣୁ ଯେହେତୁ ଇଏ ଯେତେବେଳେ ଆସିଛି ବ୍ୟବସାୟ କରିବା ପାଇଁ, ବ୍ୟବସାୟୀଟି, ତା କଥା ରଜାଙ୍କୁ ଜଣେଇବାକୁ ପଡ଼ିବ। ରଜାଙ୍କୁ ଜଣାଗଲା, ଆଉ ରଜା ମଧ୍ୟ ତତ୍କ୍ଷଣାତ୍ ନିର୍ଦ୍ଦେଶ ଦେଲେ, କହିଲେ, ଶୁଣ, ମୁଁ ଯେଉଁ ଆଦେଶ ଦେଇଛି ସେ ଆଦେଶ ଯେତେବେଳେ ଉଲ୍ଲଙ୍ଘନୀୟ ହେବ, ବା ସେ ଆଦେଶ ଯଦି ଆଜି ମୁଁ ଭାଙ୍ଗିଦେବି, ତେବେ ମୋ ଧର୍ମ କ୍ଷୟ ଯିବ। ମୁଁ କହିଥିବା ବଚନ ହୁଏତ ତାକୁ ମୁଁ ପାଳନ କରିପାରିଲିନି ବୋଲି ମୋ ବଚନବଦ୍ଧତା ମଧ୍ୟ ନଷ୍ଟ ହୋଇଯିବ। ତେଣୁ ଯାହା ବି ହଉ, ସେ ମୂର୍ତ୍ତିକାର ଯେତିକି ପଇସା କହୁଛି ସେତିକି ପଇସା ଦିଅ, ତା ମୂର୍ତ୍ତିଟିକୁ କିଣି ଆଣ। ରାଜକର୍ମଚାରୀମାନେ ଠିକ୍ ସେଇଆ କଲେ, 1,00,000 ଟଙ୍କା ଦେଲେ, ମୂର୍ତ୍ତି କାରିଗର ପାଖରୁ ମୂର୍ତ୍ତି କିଣିଲେ। ତେବେ କ'ଣ ହେଲା, ମୂର୍ତ୍ତି କିଣିସାରିଲା ପରେ କ'ଣ ଘଟିଲା? ସେଇ କଥାକୁ ବିଚାରକୁ ନେଲାବେଳେ ଯେତେବେଳେ ମୂର୍ତ୍ତି ଯାଇକରି ରାଜଦରବାରରେ ରହିଲା, ଯାହା କହିଥିଲା ମୂର୍ତ୍ତି କାରିଗର, ଯାହା କହିଥିଲା, ଯେମିତି କହିଥିଲା, ଠିକ୍ ସେଇ କଥା ହେଲା। ରାଜପରିବାରରୁ ଯେଉଁ କ୍ଷୟ ଯିବାର କଥା କହିଥିଲା, ସେଦିନ ରାଜା ରାତିରେ ସ୍ୱପ୍ନ ଯାଇଛନ୍ତି। ସ୍ୱପ୍ନରେ ଦେଖିଲେ ଭୟଙ୍କର ସ୍ୱପ୍ନ। କ'ଣ ସ୍ୱପ୍ନ ଦେଖିଲେ ନା, ପ୍ରଥମେ
ରାଜଦରବାର ଭିତରୁ ଜଣେ ସୁନ୍ଦର ନାରୀ, ଅଳଙ୍କାର ଆଭୂଷଣ ପରିହିତା ହୋଇଥିବା ନାରୀ ଜଣେ ସୁନ୍ଦର ଭାବରେ ସଜେଇ ହୋଇଛନ୍ତି। ଅତ୍ୟନ୍ତ ସୁନ୍ଦର ମହାଲକ୍ଷ୍ମୀ ସ୍ୱରୂପା ଦେଖାଯାଉଛନ୍ତି। ଚାଲି ଚାଲିକରି ରାଜନାର ଭିତରୁ ବାହାରିଗଲେ। ଯେତେବେଳେ ବାହାରି ଯିବାକୁ ଯାଆନ୍ତି, ରଜା ପ୍ରଶ୍ନ କଲେ, ଆପଣ କିଏ? କହିଲେ, ମୁଁ ହେଉଛି ରାଜଲକ୍ଷ୍ମୀ, ମୁଁ ଚାଲି ଯାଉଛି ରାଜନ, କାହିଁକି ନା ତମେ ଦାରିଦ୍ରତାର ମୂର୍ତ୍ତି ଆଣିକରି ରଖିଛ। ରଜା ଆଉ କିଛି କହିଲେନି, ହାତ ଯୋଡ଼ିଲେ, କହିଲେ ଆପଣଙ୍କ ଇଚ୍ଛା। ତାପରେ ଆଉ କିଛି ସମୟ ରଜାଙ୍କୁ ନିଦ ଲାଗିଛି, ଆଉ ଜଣେ ବାହାରିକରି ଯାଉଛନ୍ତି। ଦେଖିଲେ ରଜା, ପଚାରିଲେ ଆପଣ ନା ମୁଁ ଯଶ? କହିଲେ ଆପଣ ବି ଚାଲିଯିବେ? ନା ହଁ। ଆଉ କିଛି ସମୟ ପରେ ଦେଖିଲେ କୀର୍ତ୍ତି, ସେ ମଧ୍ୟ ଗୋଟିଏ ମୂର୍ତ୍ତି ଭଳି ଆଗକୁ ବଢ଼ିକରି ଚାଲିଗଲେ। ଆଉ ଅଳ୍ପ ସମୟ ପରେ ଦେଖିଲେ ରଜା ପୁଣି ସ୍ୱପ୍ନ, ଐଶ୍ୱର୍ଯ୍ୟ ବୋଲି ଜଣେ ପୁରୁଷ ତାଙ୍କ ରାଜଦରବାର ଭିତରୁ ବାହାରି ଯାଉଛନ୍ତି। ଆଉ ଜଣେ ପୁରୁଷ ସେମିତି ଚାଲିବାକୁ ଲାଗିଲେ, ତୁଷ୍ଟି ତାଙ୍କ ପଛକୁ, ଆଉ ଜଣେ ପୁରୁଷ ପୁଷ୍ଟି ତାଙ୍କ ପଛକୁ, ସନ୍ତୋଷ ତାଙ୍କ ପଛକୁ, ଶୌର୍ଯ୍ୟ ବୀର୍ଯ୍ୟ ସବୁ ଚାଲିଗଲେ। ସବୁ ଚାଲିଗଲା ପରେ ପାହାନ୍ତିଆ ପ୍ରହର, ରଜାଙ୍କର ନିଦ ଭାଙ୍ଗିବା ଭାଙ୍ଗିବା ସମୟ। ହଠାତ୍ ରଜା ଦେଖିଲେ ଜଣେ ଶୁଭ୍ର ବସ୍ତ୍ର ପରିହିତ, ଧଳା ବସ୍ତ୍ର, ଶୁଭ୍ର କହିଲେ ଧଳା, ଧଳା ବସ୍ତ୍ର ପରିହିତ, ଗୋରା ତକ ତକ ଚେହେରା, ସୁନ୍ଦର ସୌମ୍ୟଦୀପ୍ତ ଯୁବକ ବସ୍ତା ଚାଲିକରି ରାଜଦରବାରରୁ ବାହାରି ଯାଉଛନ୍ତି। ହଠାତ୍ ରାଜା ପଚାରିଲେ, ଆପଣ କିଏ? କହିଲେ, ମୁଁ ଧର୍ମ। ରଜା ଯାଇକରି ସିଧା ତାଙ୍କୁ କୁଣ୍ଢେଇ ଧରିଲେ ଗୋଡ଼ ଦୁଇଟାକୁ, କହିଲେ ଆପଣ ଯାଇପାରିବେନି। କହିଲେ, କାହିଁକି? ତମ ପାଖରୁ ତ ସମସ୍ତେ ଚାଲିଗଲେଣି, ରାଜଲକ୍ଷ୍ମୀ ଗଲେଣି, ଐଶ୍ୱର୍ଯ୍ୟ ଗଲେଣି, ଯଶ ଗଲାଣି, କୀର୍ତ୍ତି ଗଲାଣି, ପୁଷ୍ଟି ଗଲାଣି, ତୃଷ୍ଟି ଗଲାଣି, ସନ୍ତୋଷ ଚାଲିଗଲାଣି, ସମସ୍ତେ ଚାଲିଗଲେଣି, ମୁଁ କାହିଁକି ଯିବିନି? କହିଲେ, ଆପଣ ଯାଇପାରିବେନି। ଆପଣ ଯଦି ଚାଲିଯିବେ, ତେବେ ମୁଁ ଯେଉଁ ଧର୍ମର ବଳ ନେଇକିରି, ହୁଏତ ସେ ମୂର୍ତ୍ତିଟି କିଣି ଆଣିବାର ଗୋଟିଏ କାରଣ ଥିଲା ଧର୍ମ ରକ୍ଷା ହେଉ ବୋଲି, କାହିଁକି ନା ମୁଁ ରାଜଧର୍ମ ପାଳନ କରିଛି। ଯେହେତୁ ରାଜା ହିସାବରେ ମୁଁ ଗୋଟେ ଆଦେଶ ଦେଇଛି, ସେ ଆଦେଶ ଦେବାଟା ବି ମୋର ଧର୍ମ, ତେଣୁ ଆଦେଶକୁ ପାଳନ କରିବା ବି ମୋର ଧର୍ମ। ତେଣୁ ମୁଁ ଯଦି ଆଦେଶ ଦେଇଛି ଧର୍ମ କରିକିରି, ଆଉ ଆଦେଶ ପାଳନ ନ କରିପାରିବି, ଲୋକ ମୋତେ ଧର୍ମଦ୍ରୋହୀ କହିବେନି? ଆଉ ମୁଁ ଯଦି ଧର୍ମ ପାଳନରେ ତ୍ରୁଟି କରିନି, ହେ ମହାଭାଗ, ଆପଣ ଚାଲିଯିବେ କେମିତି? ଆପଣ ଚାଲିଯିବେ କେମିତି? ଆଉ ଆପଣ ଚାଲିଗଲେ ମୋ ସତ୍ତା ବା ରହିବ କେଉଁଠି? ସନ୍ତୁଷ୍ଟ ହେଲେ ଧର୍ମ, କହିଲେ, ରାଜନ, ସେ ମୂର୍ତ୍ତିକାର ଆଉ କେହି ନଥିଲେ, ସେ ମୂର୍ତ୍ତିକାର ମୁଁ ନିଜେ ଥିଲି, ମୁଁ ପରୀକ୍ଷା କରି ଦେଖୁଥିଲି ରାଜନ, ସତରେ ତମେ ତମ ଧର୍ମ ରକ୍ଷା କରିପାରୁଛ କି ନାହିଁ, ନା ଭୟର ବଶବର୍ତ୍ତୀ ହେଇ ସେ ଦାରିଦ୍ର୍ୟ ଲକ୍ଷ୍ମୀ ମୂର୍ତ୍ତିଟିକୁ କିଣି ଆଣିବ, ନା ନ କିଣିବ ମନା କରିଦେବ, ଏଇ ଚିନ୍ତା ଚେତନା ଭିତରେ ମୁଁ ତମକୁ ପରୀକ୍ଷା କରୁଥିଲି ରାଜନ। ତେଣୁ ଧର୍ମ ଏମିତି ଗୋଟାଏ ଜିନିଷ, ସେ ଆପଣଙ୍କୁ ପରୀକ୍ଷା କରେ କଷଟି ପଥରରେ। ପ୍ରତ୍ୟେକଟି ଜୀବନରେ ଧର୍ମ ରକ୍ଷାର ମହତ୍ଵ ଅଛି। ଆମେ କେତେ ଦୂର ଧର୍ମ ରକ୍ଷା କରିପାରିବା, ଆମ ଧର୍ମକୁ ଆମେ କେମିତି ରକ୍ଷା କରୁଛେ, ଆମ ଦିଅ ଦେବତା ଠାକୁର ପିତା ମାତା, ଇଏ ସବୁ ଆମ ଧର୍ମୀୟ ଭାବନା ଭିତରେ ବିଜଡ଼ିତ। ଆମେ ଏହାକୁ କେତେ ଦୂର ଗ୍ରହଣ କରୁଛେ, କେତେ ଦୂର ପାଳନ କରୁଛେ, ଆଉ ତାକୁ ପାଳନ କଲେ ନିଶ୍ଚିତ ଭାବରେ ଆମକୁ ଲାଭ ମିଳିଥାଏ, କେମିତି ନା ସେଇ କାହାଣୀ ଦେଖନ୍ତୁ। ଧର୍ମ ଯେତେବେଳେ ଫେରି ଆସିଲେ ରାଜବାଟିକି, ଧର୍ମ ଆଉ ଗଲେନି, ସମସ୍ତେ ଜଣଙ୍କ ପରେ ଜଣେ ଯେମିତି ଚାଲି ଯାଇଥିଲେ, ରାଜଲକ୍ଷ୍ମୀ ଐଶ୍ୱର୍ଯ୍ୟ ଲକ୍ଷ୍ମୀ ସନ୍ତୋଷ ତୁଷ୍ଟି ପୁଷ୍ଟି କ୍ଷମା ଦୟା, ସମସ୍ତେ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ରାଜବାଟିକି ପୁଣି ଫେରିଲେ, କାହିଁକି ନା ଧର୍ମ ରକ୍ଷା ହୋଇଛି। ଧର୍ମ ହେଉଛି ଏମିତି ଗୋଟିଏ ଜିନିଷ ଯାହା ମୁଁ ପ୍ରଥମରୁ ଆପଣଙ୍କୁ କହିଥିଲି, ଯାହା ଧାରଣ କରେ ଆଉ ଯାହାକୁ ଧାରଣ କରାଯାଏ ମଧ୍ୟ। ତେଣୁ ରଜା ଯେତେବେଳେ ନିଜ ଧର୍ମ ପଥରୁ ବିଚ୍ୟୁତ ହୋଇନାହାନ୍ତି, ତେଣୁ ତାଙ୍କୁ କେହି ବି ଛାଡ଼ିକିରି ଯିବା ପାଇଁ ଆଉ ମନ ବଳେଇଲେନି। ହୁଏତ ସେଦିନର ସେ ଦାରିଦ୍ର୍ୟ ଲକ୍ଷ୍ମୀର କାହାଣୀ ଆପଣଙ୍କୁ ଏତିକି ସୂଚନା ଦିଏ, ନିଜର ଧର୍ମ, ଯେଉଁ ଧର୍ମ ଉପରେ ଆମର ଜୀବନର ଚକ ବା ଜୀବନର ଚର୍ଯ୍ୟା ବା ଜୀବନ ପର୍ଯ୍ୟବେସିତ, ସେ ଧର୍ମକୁ ଆମେ କେବେ ବି ଭୁଲିବାନି। ସେ ଧର୍ମ ସହିତ, ପରମ୍ପରା ସହିତ ଯାହା କିଛି ବିଜଡ଼ିତ ଅଛି, ସବୁକୁ ଉଚିତ କର୍ମ ଭାବରେ ଗ୍ରହଣ କରିବାଟା ହେଉଛି ଧର୍ମର ଗୋଟାଏ ମୂଳ ଲକ୍ଷ୍ୟ। ତେଣୁ ସେଇଥିପାଇଁ ବୋଧ ହୁଏ କୁହାଯାଇଛି, ଧର୍ମ ଏକ ପୋତ ଗଢ଼ିଛନ୍ତି ବିହି ତରିବାକୁ ହି ସଂସାର ବାରିଧି। ଧର୍ମ ଗୋଟାଏ ନୌକା ସଦୃଶ ବା ଗୋଟାଏ ଡଙ୍ଗା ସଦୃଶ, ସେ ଧର୍ମ ଉପରେ ଧର୍ମ ଡଙ୍ଗାରେ ବସିଥିଲେ
ହୁଏତ ଇଏ ସଂସାର ରୂପକ ବାରିଧି ବା ସଂସାର ରୂପକ ସମୁଦ୍ରକୁ ଆମେ ଅନାୟସରେ ପାର ହେଇଯାଇପାରିବା। ସଂସାର ସମୁଦ୍ର ଭିତରେ ଯେମିତି ଗୋଟାଏ ପରେ ଗୋଟାଏ ଢେଉ ଆସେ, ଆଉ କେଉଁ ଢେଉଟା କେତେ ଉଚ୍ଚାରେ ଆସିବ ତାହା ଆମେ ଜାଣିନଥାଉ। ଆଉ ସମୁଦ୍ର ଭିତରେ ଡଙ୍ଗା ବାହୁଥିବା ଧୀବର ବା ନାଉରୀ ସେ ହୁଏତ ପରିକଳ୍ପନା କରିପାରେନି ୟାପରେ ମୋ ଡଙ୍ଗାର ଗତିଟା କୁଆଡ଼େ ହେବ। ସେହିଭଳି ଭାବରେ ଏ ସଂସାର ଧର୍ମ ଡଙ୍ଗାରେ ଆମେ ବସିଥିଲା ବେଳେ କେତେବେଳେ କେଉଁ ଝଡ଼ ଝଞ୍ଜା ବିପଦ କେମିତି ଆସିବ ତାହା ଆମେ ତ ଜାଣିପାରିବାନି ସତ, କିନ୍ତୁ ଯଦି ଧର୍ମକୁ ରକ୍ଷା କରିଥିବା, ଧର୍ମ ଯଦି ଆମକୁ ଧାରଣ କରିଥିବା ଓ ଆମେ ଯଦି ଧର୍ମକୁ ଧାରଣ କରିଥିବା ତେବେ ନିଶ୍ଚିତ ଭାବରେ ଏ ସଂସାର ଡଙ୍ଗାକୁ ପାର ହୋଇପାରିବା। ହେ ଦିବ୍ୟ ଆତ୍ମନ୍, ଏ ହେଉଛି ଆଜିର ଦିବ୍ୟବାଣୀ। ଆଉ ସେଇ ଦିବ୍ୟବାଣୀରେ ନିଜର ଧର୍ମ ପ୍ରତି ସଜାଗ ରୁହନ୍ତୁ, ଧର୍ମରକ୍ଷକ ସାଜନ୍ତୁ ଏବଂ ଧର୍ମ ଅନୁସାରେ କର୍ମ ମଧ୍ୟ କରନ୍ତୁ। ଏ ହେଉଛି ଆଜିର ଦିବ୍ୟବାଣୀର ଦିବ୍ୟ ଆହ୍ୱାନ। ସମୟର ଇଙ୍ଗିତରେ ଦିବ୍ୟବାଣୀକୁ ଏଇଠୁ ରଖୁଛୁ। ପୁଣି ଆଉ ଏକ ନୂଆ ଅଧ୍ୟାୟରେ ଆପଣମାନଙ୍କ ସହିତ ଏକ ନୂଆ କଥା, ନୂଆ ସ୍ୱରୂପ ନେଇ।